ପାଠ ଜମା ପଢ଼ୁନୁ ତୁ ଶୁଣୁ ଏଇ ଆଡ଼େ ନା କୋଉ ଦେ ନା ଅଜା କ'ଣ କହିଲେ ମୁଁ ହଉଛି ଅଜାଙ୍କର ଜୀବନ ମାନେ ମୁଁ ହିଁ ମୁଁ ତୁ ନା ଲିଷ୍ଟ ତୁ ସେ ଯୋଉ ଗାଡି ସବୁ ବନ୍ଧା ହେଇଛି ତୁ ବନ୍ଧା ହେଇଛି ସେଥିରେ ବସି ପଳାଉନୁ ଯିବୁ ସେ ଗାଡିରେ ବସିକି ଯିବା ଆରେ ଜଣେ ଜଗିବା ପାଇଁ ଯିବନି ଜିନିଷ କାଳେ କଣ ପଡିବ ଆଉ କିଏ ଯିବ ତୁ ଧରିକି ବସୁ ମୋ ପିଲାଟା ଟିକେ କହିଲେ କୁଆଡେ ସେ ବସିବ ଜଣେ ଜଗିକି ଯିବନି କି ଗାଡି ଜିନିଷ ଯିବାଲା କହିଲେ ବୋଉ ଯଦି କହିବ ବସିବ ବୋଉ ତୁ କାନ୍ଦି ଫଟୋ ଉଠେଇବୁ ନା କାନ୍ଦୁଛୁ କାହିଁକି ଫଟୋଟା ବା ମେମୋରି ହେଇକି ରହିବ କାନ୍ଦୁଛୁ କ'ଣ ତା ଦେହରେ ଓଲୋ ଧନ ଏ ହାତ ଦେଇଦେଇଛୁ ର ଫଟୋ ତୁ ଯାଉନୁ ଠିଆକୁ ଯା ମୋ ପିଲାଦିନର ସାକ୍ଷୀ ଏ ତିନି ଜଣ ଯେବେ କାଖ ହେଇକି ଯାଉଥିଲି ନାଚ ଶିଖିବାକୁ ସେଭେନ୍ ଡେଜ୍ ପରେ ପହଞ୍ଚାଇ ଦେବି ଆଉ ଆମେ ଯାଇପାରିବୁନୁ